ଆଜିର ଡେଟ୍ରେ କେବଳ ଲୋକ ସ୍ୱାର୍ଥ ପାଇଁ ହିଁ ସମସ୍ତଙ୍କୁ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବାର ନାଟକ କରୁଛନ୍ତି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଶାର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସତ ଭଲ ପାଇବା କ'ଣ, ସତ ପ୍ରେମ କ'ଣ। ଆଜିର ଡେଟ୍ରେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଧୋକା ବି ଖାଉଛନ୍ତି। ଗୋଟେ ସତ ଭଲ ପାଇବାରେ, ସତ ପ୍ରେମରେ କେବେ ବି ସ୍ୱାର୍ଥ ନଥାଏ, ଅଭିମାନ ନଥାଏ। ଗୋଟେ ସତ ଭଲ ପାଇବାରେ ଯେତେବେଳେ ତମେ ହସିବ, ସିଏ ବି ତମ ସହିତ ହସିବ। ଯେତେବେଳେ ତମେ କାନ୍ଦିବ, ସିଏ ବି ତମ ସହିତ କାନ୍ଦିବ। ଯେତେବେଳେ ତମେ ମନ ଦୁଃଖ କରିବ, ସିଏ ବି ତମ ସହିତ ମନ ଦୁଃଖ କରିବ। ଗୋଟେ ସତ ଭଲ ପାଇବାରେ କେବେ ମୁଁ ନଥାଏ, ଆମେ ଥାଏ। ଗୋଟେ ସତ ଭଲ ପାଇବାରେ କେବେ ବି ସୁନ୍ଦର ଚେହେରା, ସୁନ୍ଦର ଶରୀରକୁ ନୁହଁ, ସୁନ୍ଦର ହୃଦୟକୁ ଦେଖିବା ଦରକାର। ଗୋଟେ ସତ ଭଲ ପାଇବା କେବଳ ସୁଖ ବେଳେ ନୁହଁ, ଦୁଃଖ ବେଳେ ବି ସାଥ ଦେବା ଦରକାର। ଇଏ ହେଉଛି ସତ ଭଲ ପାଇବା। ଆଜିର ଡେଟ୍ରେ ସତ ଭଲ ପାଇବା ମିଳିବା ବହୁତ କଷ୍ଟ, ଆଉ ଯାହାକୁ ବି ମିଳିଛି ସେ ବହୁତ ଭାଗ୍ୟବାନ। ଯଦି ଆପଣଙ୍କ ଲାଇଫରେ ଏମିତି କିଏ ଆପଣଙ୍କୁ ସପୋର୍ଟ କରୁଛି ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ସମୟରେ, ତ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। କାରଣ ସତ ଭଲ ପାଇବା, ସତ ପ୍ରେମ ମିଳିବା ଆଜିର ଡେଟ୍ରେ ବହୁତ କଷ୍ଟ। ଆଜିର ଡେଟ୍ରେ କେବଳ ଲୋକ ସ୍ୱାର୍ଥ ପାଇଁ ହିଁ ସମସ୍ତଙ୍କୁ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବାର ନାଟକ କରୁଛନ୍ତି। କାହାର ମିଠା ମିଠା କଥା ଏବଂ ସରଳ ଚେହେରା ଦେଖି କେବେ ବି ଭାସି ଯାଆନ୍ତୁନି, କାରଣ ମିଠା ମିଠା କଥା କହୁଥିବା ଲୋକ ପର ମୁହୂର୍ତ୍ତରେ ବହୁତ କଷ୍ଟ ଦେଇଥାନ୍ତି। ତେଣୁ କାହାକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ତମ ମନ ଯେତେବେଳେ ଅନ୍ୟ ଜଣକୁ ଦେଇଦେବ, ତମର ଟାଇମ୍, ତମର ସବୁ କିଛି ଦେଇଦେବ, ଯେତେବେଳେ ସେଇ ମଣିଷଟି ତମକୁ ଛାଡ଼ିଦେବ, ତମକୁ ଭୁଲିଯିବ, ସେତେବେଳେ ବଞ୍ଚିବା ବହୁତ କଷ୍ଟ ହେଇଯିବ। ତେଣୁ ସବୁବେଳେ ନିଜର ମନକୁ ଆୟତରେ ରଖନ୍ତୁ। ଭଲ ପାଇବା ପାପ ନୁହଁ, ମୁଁ କହୁନି ଭଲ ପାଇବା ପାପ, କିନ୍ତୁ ନିଜର ମନକୁ ଆୟତରେ ରଖିକି ଭଲ ପାଆନ୍ତୁ। ଯେତେବେଳେ ସେଇ ମଣିଷଟି ତୁମକୁ ଭୁଲିଯିବ, ସେଇ ମଣିଷଟି ତୁମକୁ ଧୋକା ଦେବ, ତ ମନକୁ ସେତେବେଳେ କିଛି ଫରକ ପଡ଼ିବନି, କାରଣ ତୁମ ମନକୁ ତୁମେ ନିଜ ଆୟତରେ ରଖିଥିବ।